ଜୟ ଜଗନ୍ନାଥ ବନ୍ଧୁଗଣ, ଟେକ୍ନୋ ଷ୍ଟଡି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆରମ୍ଭରେ ଲେଖିଛି, ଏହି ଭିଡ଼ିଓ ଦେଖିଲେ ଆପଣ ହ୍ୱାଟ୍ସଆପ୍ରେ ବାପା ବନିଯିବେ। ହଁ ବନ୍ଧୁ, ଯଦି ଆପଣ ଏହି ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି, ତେବେ ଆପଣ ଅନୁଭବ କରିପାରିବେ ମୁଁ ହ୍ୱାଟ୍ସଆପ୍ରେ ବାପା ବନିଯାଇଛି। ଦେଖନ୍ତୁ, ଇଏ ମୁଁ ଆଜି ବିଷୟରେ କହିବାକୁ ଚାହୁଁଛି, ଜିବି ହ୍ୱାଟ୍ସଆପ୍। ତ ଜିବି ହ୍ୱାଟ୍ସଆପ୍ କ'ଣ? ଜିବି ହ୍ୱାଟ୍ସଆପ୍ ହେଉଛି ହ୍ୱାଟ୍ସଆପ୍ ପୁରୁଣା ହ୍ୱାଟ୍ସଆପ୍ର ଏକ ନୂଆ ଭର୍ସନ୍। ଏହି ପ୍ଲେ ଷ୍ଟୋର୍ରେ ଏହା ପ୍ଲେ ଷ୍ଟୋର୍ରେ ଉପଲବ୍ଧ ନାହିଁ। ଏହାକୁ ଆମେ ବ୍ରାଉଜର୍ରେ ହିଁ ଡାଉନଲୋଡ଼୍ କରିବାକୁ ପଡ଼ିବ, କିମ୍ବା ମୁଁ ଲିଙ୍କ୍ ଛାଡ଼ିଦେଇଛି, ଆପଣ ଲିଙ୍କ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣ ଫାର୍ଷ୍ଟରୁ ଲାଷ୍ଟ ନିଶ୍ଚିତ ଦେଖନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ଆର୍ ସବସ୍କ୍ରାଇବ୍ ଜରୁର କରନ୍ତୁ। ଦେଖନ୍ତୁ, ଆର ମୁଖ୍ୟ ଫିଚର୍ ବିଷୟରେ ଆମେ ଜାଣିପାରିବା। ଇଏ ହେଉଛି ଆମର ଜିବି ହ୍ୱାଟ୍ସଆପ୍। ଜିବି ହ୍ୱାଟ୍ସଆପ୍ରେ ଦେଖନ୍ତୁ, ଆର ମୁଖ୍ୟ ଫିଚର୍ ହେଉଛି ପ୍ରାଇଭେସି। ପ୍ରାଇଭେସିରେ ଇଏ ଦେଖୁଛି ସୋ ଅନଲାଇନ୍ ଷ୍ଟାଟସ୍। ଆପଣ ଚାହିଁଲେ ଆପଣ ଷ୍ଟାଟସ୍କୁ ଆପଣ ହିଡ଼େନ୍ ରଖିପାରିବେ। ତ ମୁଁ ବର୍ତ୍ତମାନ ହିଡ଼େନ୍ କରିଦେଲି, ମୋର ବର୍ତ୍ତମାନ ଷ୍ଟାଟସ୍ ହିଡ଼େନ୍ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଷ୍ଟାଟସ୍ ହାଇଡ଼୍ ଅନଲାଇନ୍ ଷ୍ଟାଟସ୍, ମୋର ଷ୍ଟାଟସ୍ ହାଇଡ଼୍ ହୋଇଗଲା। ତ ସେକେଣ୍ଡରେ ଦେଖନ୍ତୁ, ବ୍ଲୁ ଟିକ୍ସ ଅଛି। ତ ବ୍ଲୁ ଟିକ୍ରେ ଆପଣ ଷ୍ଟାଟସ୍ ସ୍ପେଶିଆଲ ଜଣକୁ କିମ୍ବା ଏକ ଗ୍ରୁପ୍କୁ ହିଡ଼େନ୍ କରିପାରନ୍ତି। ତ ବ୍ଲୁ ଟିକ୍ସ ସେକେଣ୍ଡ ଟିକ୍ରେ ଆପଣ କ'ଣ କରିପାରିବେ ନା, ସେକେଣ୍ଡ ଟିକ୍ ଯଦି ହିଡ଼େନ୍ କରିଥାନ୍ତି, ତେବେ ଆପଣଙ୍କୁ ଯିଏ ମେସେଜ୍ ପଠେଇଥିବ ତା'ର ଷ୍ଟାଟସ୍ରେ ଆପଣ ପାଖକୁ ପହଞ୍ଚିଲା ଯେଉଁ ବ୍ଲୁ ଟିକ୍ ଚିହ୍ନଟା ଆସୁଥିଲା, ସେଇଆ ତାକୁ ଶୋ କରିବ ନାହିଁ। ସେ ଜାଣିପାରିବ ନାହିଁ ଆପଣ ପାଖକୁ ମେସେଜ୍ ପହଞ୍ଚିଲା ନା ନାହିଁ। ଏମିତି ହେଉଛି ସେକେଣ୍ଡ ଟିକ୍। ତ ଆଉ ରାଇଟିଂ ଷ୍ଟାଟସ୍, ରେକର୍ଡ଼ିଂ, ବ୍ଲୁ ମାଇକ୍ରୋଫୋନ୍, ସୋ ଷ୍ଟାଟସ୍ ଆପଣ ସମସ୍ତଙ୍କୁ ହିଡ଼େନ୍ କରିପାରନ୍ତି। ତ ତାପରେ ଆମର ଆହୁରି ଗୋଟେ ବେଷ୍ଟ ଫିଚର୍ ଅଛି କ'ଣ, ଯଦି ଜିବି ସେଟିଂ। ତ ଜିବି ସେଟିଂର ଫିଚର୍ ଆପଣ କ'ଣ ଜାଣିପାରିବେ? ଦେଖନ୍ତୁ, ଜିବି ସେଟିଂ ଫିଚର୍ରେ ଆପଣ ସେୟାର କରିପାରିବେ ଟ୍ୱିଟର୍, ଭିଜିଟ୍, ଯେକୌଣସିକୁ ଆପଣ ସେଟ୍ କରିକି ସେୟାର କରିପାରିବେ। ଆର ଅଛି ଲାଙ୍ଗୁଏଜ୍ ଅପ୍ସନ୍। ଲାଙ୍ଗୁଏଜ୍ ଅପ୍ସନ୍ରେ ସ୍ପାନିଶ, ଇଂଲିଶ, ଇଟାଲିଆନ୍, ଆପଣ ଯେଉଁ ବି ଲାଙ୍ଗୁଏଜ୍ ବ୍ୟବହାର କରିବେ। ଡିଫଲ୍ଟ ମୁଁ ୟୁଜ୍ କରୁଛି। ଡିଫଲ୍ଟ ୟୁଜ୍ କଲେ ଆପଣ ସବୁ ଲାଙ୍ଗୁଏଜ୍ ବ୍ୟବହାର କରିପାରିବେ। ତ ଅଛି ଓପେନ୍ ଲକ୍। ଓପେନ୍ ଲକ୍ କ'ଣ? ଓପେନ୍ ଲକ୍ କଲେ ଆପଣ କିଏ କେବେ ମେସେଜ୍ ପଠେଇଛି, କେବେ ମେସେଜ୍ ପଠେଇଥିଲା, କେବେ ଅନଲାଇନ୍ ଥିଲା, ଭିଡ଼ିଓ କିଏ କ'ଣ ପଠେଇଛି, ଆର ସବୁ ଷ୍ଟାଟସ୍ ରେକର୍ଡ଼ିଂ ହୋଇଯିବ, ଆଉ ଆପଣଙ୍କୁ ସବୁ ଶୋ କରିଯିବ। ଦେଖନ୍ତୁ, ମୋର ବର୍ତ୍ତମାନ ସବୁ ଶୋ କରିଗଲା। ତ କ୍ଲିନ୍ ହ୍ୱାଟ୍ସଆପ୍ ଫାଇଲ୍ କ'ଣ? କ୍ଲିନ୍ ହ୍ୱାଟ୍ସଆପ୍ ଫାଇଲ୍କୁ ଆପଣ ଯଦି ବ୍ୟବହାର କରିବେ, ତାହେଲେ ଆପଣ ମେଡ଼ିଆ କେଚ୍, ହ୍ୱାଟ୍ସଆପ୍ ବ୍ଲଗ୍, ଥିମ୍ ସ୍କେଚ୍ ଏସବୁକୁ ଆପଣ କ୍ଲିନ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ ଦୋସ୍ତ, ଆପଣଙ୍କର ଫାଇଲ୍ ମ୍ୟାନେଜର୍ରେ ଯେଉଁ ଭିଡ଼ିଓ, ଫଟୋ ଏସବୁ ଅଛି, ଏସବୁ ଡିଲିଟ୍ ହୋଇପାରିବ ନାହିଁ, ଡିଲିଟ୍ ହେବନି। ଅଦର୍ ମୋଡ଼୍ରେ ଆପଣ ଦେଖିବାକୁ ଗଲେ ଲଞ୍ଚର୍ ଆଇକନ୍ ଅଛି। ଲଞ୍ଚର୍ ଆଇକନ୍ରେ ଆପଣ ଦେଖନ୍ତୁ ବହୁତ ଗୁଡ଼ିଏ ଆଇକନ୍ ଅଛି। ମୁଁ ବର୍ତ୍ତମାନ ଆକୁ କ୍ଲିକ୍ କରିକି ରଖିଛି, ତ ମୋର ଲଞ୍ଚର୍ ଆଇକନ୍ ଏମିତି ଅଛି। ଆପଣ ଯେଉଁଟାକୁ କ୍ଲିକ୍ କରିବେ ସେଭଳି ଆପଣଙ୍କର ଲଞ୍ଚର୍ ଆଇକନ୍ ରହିବ। ଆଉ ଟିକ୍ ଷ୍ଟାଇଲ୍ର ବନ୍ଧୁ ବହୁତ ଗୁଡ଼ିଏ ଭଲ ଫିଚର୍ ଅଛି। ଦେଖନ୍ତୁ, ଲେଟର୍ ପୂର୍ବରୁ ଆର୍ ଲେଖୁଛି, ଆପରେ ଗ୍ରୀନ୍ ଚିହ୍ନ ଅଛି। ଯଦି ଆପଣ କୌଣସି ଷ୍ଟାଟସ୍ରେ ଲେଟର୍କୁ କ୍ଲିକ୍ କରିବେ, ତାହେଲେ ଆପଣ ଯଦି କୌଣସି ମେସେଜ୍ ପଢ଼ିନଥିବେ, ତାହେଲେ ଆର୍ ଦେଖେଇବ, ପଢ଼ି ସାରିଲା ପରେ ସିଏ ଗ୍ରୀନ୍ ହୋଇଯିବ। ଏମିତି ସବୁ ଆପଣ ବ୍ୟବହାର କରିପାରିବେ। ଆର୍ ହେଉଛି ଟ୍ୱିଟର୍, ଟ୍ରାଫିକ୍, ସ୍ମାଇଲ୍, ହାଇକ୍, ୱେବ୍ସ ଏସବୁ ଅଛି, ଆପଣ ଏସବୁ ୟୁଜ୍ କରିପାରିବେ। ତ ହିଡ଼େନ୍ ନୋଟିଫିକେସନ୍ ବହୁତ ଗୁଡ଼ିଏ ଆର ବହୁତ ଭଲ ଫିଚର୍ ଅଛି। ତ ହିଡ଼େନ୍ ନୋଟିଫିକେସନ୍ରେ କ'ଣ, ଆପଣ ବାରମ୍ବାର ନୋଟିଫିକେସନ୍ ଆସିଲେ ରିଙ୍ଗ ହେଉଥିବ କିମ୍ବା ମେସେଜ୍ ଆଲର୍ଟ ଆସିଥିବ, ସେଥିପାଇଁ ଆପଣଙ୍କୁ ହିଡ଼େନ୍ କରିଲେ ଆଉ ସେ ମେସେଜ୍ ଆଲର୍ଟ ଆଉ ଯେଉଁ ରିଙ୍ଗ ଟୋନ୍ ଆସିବ ନାହିଁ। ଆପଣ ଚାହିଁଲେ ଜଣେ ଗ୍ରୁପ୍ ହାଇଡ଼୍ କରିପାରନ୍ତି କିମ୍ବା ଗୋଟେ କଣ୍ଟାକ୍ଟ କରିପାରନ୍ତି, ନତବା ସମସ୍ତଙ୍କୁ ମଧ୍ୟ କରିପାରନ୍ତି। ତ ନୋଟିଫାଏ ବାର୍ ଆଇକନ୍ ମଧ୍ୟ ଅଛି, ଆପଣ ନୋଟିଫାଏ ବାର୍ ଆଇକନ୍ ୟୁଜ୍ କରନ୍ତି। ତ ଦେଖନ୍ତୁ ବନ୍ଧୁ, ଆହୁରି ଅଛି ଫିଚର୍, ଆପଣ ଚାହିଁଲେ ଭିଡ଼ିଓକୁ ମଧ୍ୟ ଏକ୍ସପାଣ୍ଡ କରିପାରିବେ, 50 MB ପର୍ଯ୍ୟନ୍ତ ପଠେଇ ପାରିବେ, ଇମେଜ୍ କ୍ୱାଲିଟି ମଧ୍ୟ ବଢ଼େଇ ପାରିବେ, ଅପଲୋଡ଼୍ ଯେଉଁ ଅଡ଼ିଓ କରିଥିବେ ଅଡ଼ିଓର ସାଇଜ୍ ମଧ୍ୟ ବଢ଼େଇ ପାରିବେ, ଷ୍ଟାଟସ୍ କ୍ୱାଲିଟି ମଧ୍ୟ ଆପଣଙ୍କର ବଢ଼େଇ ପାରିବେ। ଏମିତି ଆର ଗୁଡ଼ିଏ ବହୁତ ଗୁଡ଼ିଏ ଫିଚର୍ ଅଛି ବନ୍ଧୁ, ଆପଣ ଜିବି ସେଟିଂକୁ ପାଇପାରିବେ। ଆଉ କ'ଣ ନା, ଆପଣ ଚାହିଁଲେ ଥିମ୍ ମଧ୍ୟ କରିପାରିବେ, ଥିମ୍ ଡାଉନଲୋଡ଼୍ ଥିମ୍ ଅଛି, ଆପଣ ଥିମ୍କୁ ୟୁଜ୍ କରିପାରିବେ, ଅର୍ ଫେକ୍ ଅପଲୋଡ଼୍ କରିପାରିବେ, ଆପଣ ଏପିରିଏନ୍ସ
ଦେଖିପାରିବେ। ଏମିତି ବନ୍ଧୁଗଣ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା ତେବେ ହ୍ୱାଟ୍ସଆପ୍ ପୁରୁଣା ହ୍ୱାଟ୍ସଆପ୍ ବ୍ୟବହାର ନ କରିକି ଜିଭୁ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତୁ ଆଉ ସିକ୍ୟୁରିଟି ରୁହନ୍ତୁ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରନ୍ତୁ। ବାଏ।